ବ୍ୟବସ୍ଥାର ବିକଳ ଚିତ୍ର। ରାଜସ୍ୱ ମନ୍ତ୍ରୀ ସୁଦା ମାରଣ୍ଡିଙ୍କ ଅଞ୍ଚଳରୁ ଆସିଲା ଛାତିଥରା ଦୃଶ୍ୟ। ଭରା ନଈରେ ଖଟିଆରେ ପାର ହେଲେ ଗର୍ଭବତୀ, ଠିକ୍ ସମୟରେ ହସ୍ପିଟାଲରେ ନ ପହଞ୍ଚିବାରୁ ଜନ୍ମ ହେଲା ମୃତ ଶିଶୁ। ପୁଣି ପଦରେ ପଡ଼ିଲା ରାଜ୍ୟ ସରକାରଙ୍କ ବିକାଶର ବାସ୍ତବତା। ଭଲ କରି ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। 10ରୁ 12 ଜଣ ଲୋକ ଖଟିଆରେ ଜଣେ ଗର୍ଭବତୀ ମହିଳାଙ୍କୁ ଧରି ଭରା ନଦୀ ପାର ହେଉଛନ୍ତି। ପାଦେ ପାଦରେ ରହିଛି ବିପଦ, ତଥାପି ସମସ୍ତେ ନିରୁପାୟ। ହାତରେ ଧରିଥିବା ବାଡ଼ିରେ ଖାଲ ମାପି ପାଦ ପକାଉଛନ୍ତି ଲୋକେ। ଟିକେ ଗୋଡ଼ ଏପଟ ସେପଟ ହେଲେ ଦୁର୍ଘଟଣା ନିଶ୍ଚିନ୍ତ। ରାଜସ୍ୱ ମନ୍ତ୍ରୀ ସୁଦା ମାରାଣ୍ଡିଙ୍କ ନିର୍ବାଚନ ମଣ୍ଡଳୀ ବାଙ୍ଗିରିପୋଷି ବ୍ଲକର ଚାକିଡ଼ି ପଞ୍ଚାୟତର ଜାମତଳିଆ ଗ୍ରାମରୁ ଆସିଛି ଏହି ଦୃଶ୍ୟ। ମହିଳାଙ୍କୁ ଗର୍ଭ ଯନ୍ତ୍ରଣା ହେବା ପରେ ପରିବାର ଲୋକେ ଏବଂ ସମ୍ପର୍କୀୟ ବୁଢ଼ା ବଳଙ୍ଗ ନଦୀ ଦେଇ ଖଟିଆରି ଗର୍ଭବତୀଙ୍କୁ ଡାକ୍ତରଖାନାକୁ ନେଉଛନ୍ତି, କିନ୍ତୁ ବିଳମ୍ବ ହେବା ଯୋଗୁଁ ମହିଳା ଜଣକ ଏକ ମୃତ ସନ୍ତାନକୁ ଜନ୍ମ ଦେଇଥିଲେ। ସେପଟେ ରାଜସ୍ୱ ମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କ ଦୁଃଖରେ ଠିଆ ନହୋଇ ଉପନିର୍ବାଚନ ପ୍ରଚାରରେ ବ୍ୟସ୍ତ ରହିଛନ୍ତି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ତେଜିବାରେ ଲାଗିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ରାଜ୍ୟରେ କାହିଁକି ଜନନୀ ଯନ୍ତ୍ରଣାରେ ପଡ଼ୁନି ପୂର୍ଣ୍ଣଚ୍ଛେଦ? କେବେ ଜନନୀଙ୍କ ପାଖରେ ପହଞ୍ଚିବ ଆମ୍ବୁଲାନ୍ସ? କେବେ ଏସବୁ ଗାଁକୁ ସଂଯୋଗ ହେବ ରାସ୍ତା? ମାଆକୁ ସମ୍ମାନ କଥା କହୁଥିବା ରାଜ୍ୟ ସରକାରଙ୍କ ଇଏ କିଭଳି ସମ୍ମାନ, ଯାହାର ଉତ୍ତର ନା ପ୍ରଶାସନ ନା ବିଭାଗୀୟ ମନ୍ତ୍ରୀଙ୍କ ପାଖରେ ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।